ସବୁ ଖୁସି ମିଳିଗଲା, କିନ୍ତୁ ଖୁସିଟା ମିଳିକି ମିଳିଲା। ସେଥିପାଇଁ ତ ମୁଁ ବି ଗର୍ବ, ବାକି ସମସ୍ତେ ବି ଗର୍ବ ଅନୁଭବ କରିବେ। ଆଉ ସମସ୍ତଙ୍କୁ ଏଇଟା ଶିକ୍ଷା ବି ମିଳିଲା କି ଆମେ କେମିତି ଜଣଙ୍କ ପାଇଁ ଆଉ ଦୁଇ ଜଣଙ୍କ ଜୀବନ ବଞ୍ଚାଇ ପାରିବା। ଆଉ ସବୁ ମାଆ ମାନେ ଏମିତି ଧୈର୍ଯ୍ୟ ଧରି ରହିଲେ ବହୁତ ଲୋକଙ୍କ ଜୀବନ ବଞ୍ଚିଯିବ। ବାସ ସିଏ ଆମ ସହିତ ବହୁତ କମ ଦିନ ଥିଲା। ବାସ ଯେତିକି ଖୁସି ଦେଇଛି ସିଏ ଆଉ ଆଠର ବଡ଼ ଖୁସି ନାହିଁ। ମାନେ ଗୋଟେ ମାଆ ବାପାଙ୍କ ସ୍ୱପ୍ନ ଥାଏ କି ତାଙ୍କ ପୁଅ ତାଙ୍କ ପାଇଁ ବହୁତ କିଛି କରୁ, କିନ୍ତୁ ଆମ ପୁଅ ବହୁତ ଛୋଟ ଅବସ୍ଥାରେ ହିଁ ବହୁତ କିଛି କରିଦେଇଗଲା। ଆସି ନା ସେଇଟା ତ ଆମକୁ ପରମିସନ ନାହିଁ, କିନ୍ତୁ ଯାହା ଦେହରେ ଲାଗିଥିଲା ଜଣଙ୍କର ଖବର ଆମକୁ ଆସିଥିଲା, ଲିଭର ଯାହା ଦେହରେ ଲାଗିଥିଲା ସେ ଭଲ ଅଛି। ସେଇଟା ତ ଗର୍ବ ଅନୁଭବ ହେଉଛି କି ସେ ଭଲ ବି ଅଛି ଛୁଆଟା, ତାକୁ ଆମେ ଦେଖି ବି ପାରିଲୁ। ସେଇଟା ଆମର ଥିଲା ମାନେ ଆଶା ଥିଲା କି ଯାହା ଦେହରେ ଲାଗୁ ଲିଭର ଲାଗିଛି କି ହାର୍ଟ ଲାଗିଛି ଯାହା ବି ଲାଗିଛି ଆମେ ତାକୁ ଫିଲ୍ କରିପାରିବୁ କି ଦେଖିପାରିବୁ। ଆମେ ପଚାରିଥିଲୁ ବି, ଆମକୁ ମନା କରିଥିଲେ ବି, ତାହେଲେ ଏଇଟା ପର୍ସନାଲ ଇଏ ରହୁଛି, ତଥାପି ଆମକୁ ଡକ୍ଟରମାନେ ହେଲ୍ପ କଲେ, ତାକୁ ଆମକୁ ଦେଖେଇଲେ। ଆମେ କଥା ହେଇନୁ କିନ୍ତୁ ଆମେ ତାକୁ ଦେଖିପାରିଲୁ, ସେତିକି ଦେଖି ବି ସାଟିସ୍ଫାଏ ହେଇପାରିଲୁ କି ନା ଆମ ପୁଅ ଠିକ୍ ଅଛି। ଏହା କହିବି କି ଯଦି ହେଇପାରୁଛି ତ ସମସ୍ତେ ଏମିତି ହେଲ୍ପ କରନ୍ତୁ ସମସ୍ତଙ୍କୁ, ଆଉ ହେଲ୍ପ କଲେ ଦୁନିଆଟା ଆହୁରି ସୁନ୍ଦର ହେଇଯିବ।